ଗଳ୍ପଟିର ନାଁ ହେଲା ବୁଦ୍ଧୁ ଓ ବୁଦ୍ଧିମାନ। ବଣପାଖ କୁଡ଼ିଆରେ ରହୁଥାନ୍ତି ଜଣେ ସାଧୁ। ସେ ମହାନ ଜ୍ଞାନୀ ବୋଲି ମାତ୍ର ଅଳ୍ପ ଲୋକ ଜାଣିଥିଲେ। ସେମାନଙ୍କ ଅନ୍ତର୍ଭୁକ୍ତ ଜଣେ ମାହୁନ୍ତ। ସେ ଯେଉଁଦିନ ସେ ବାଟରେ ଯାଏ, ହାତୀରୁ ଓହ୍ଲାଇ ସାଧୁଙ୍କୁ ପ୍ରଣାମ କରେ। ସାଥିରେ କିଛି ଫଳମୂଳ ଆଣିଥାଏ, ସାଧୁଙ୍କୁ ସମର୍ପଣ କରେ। ସେଦିନ ସେ ସାଧୁଙ୍କ କୁଟୀରର ପାଖାପାଖି ହେବା ବେଳକୁ ସାମ୍ନାରେ ଜଣେ ଡଉଲ ଡାଉଲ ଯୁବକକୁ ଦେଖିଲା। ଯୁବକର 10 ଅଙ୍ଗୁଳିରେ 12 ସରିକି ସୁନା ମୁଦି, ବେକରେ ସୁନାହାର। ସେ ପିନ୍ଧିଛି ପାଟ, ଧୋତି ଓ କୁର୍ତ୍ତା। ଉତ୍ତେଜିତ ଭାବରେ ଯୁବକ ମାହୁନ୍ତକୁ ପଚାରିଲା, ମୁଁ ବରୁଣେଶ୍ୱର ଗାଁକୁ ଯିବି, କେଉଁ ବାଟ ଧରିଲେ ଠିକ୍ ହେବ? ଆଜ୍ଞା, ଡାହାଣରେ ଯେଉଁ ସରୁ ରାସ୍ତା, ସେଇଥିରେ ଯାଆନ୍ତୁ। ପହଞ୍ଚିବେ ନଈ କୂଳରେ, ଦେଖିବେ ଗୋଟାଏ ବରଗଛ। ସେଇ ବରଗଛରୁ ସିଧା ଆପଣଙ୍କର ବାଁ ଆଡ଼କୁ ଯିବେ, ମାହୁନ୍ତ କହିଲା। ତିନି ଜଣ ବୁଦ୍ଧଙ୍କୁ ପଚାରିଲେଣି, କେହି ଠିକ୍ କରି କହିପାରୁନାହାନ୍ତି। ସେଠି ଗୋଟେ ସାଧୁ ଭଳି ବସିଥିବା ବୁଦ୍ଧୁ ଅଛି, ତାକୁ ପଚାରିଲି ଯେ ସେ ମୋ କଥାର ଉତ୍ତର ବି ଦେଲା ନାହିଁ। ବୁଦ୍ଧୁଶ୍ଚ ବୁଦ୍ଧୁ। ଏହି ମନ୍ତବ୍ୟ ଦେଇ ଯୁବକ ଚାଲିଗଲା। ମାହୁନ୍ତ ଆମୋଦିତ ହେବା ସଙ୍ଗେ ସଙ୍ଗେ ବିସ୍ମିତ ବି ହେଲା। ମୁହୂର୍ତ୍ତକ ପରେ ସେ ସାଧୁଙ୍କୁ ଭେଟିଲା। ତାଙ୍କୁ ପ୍ରଣାମ କରି 2 ପଦ ଭଲ ମନ୍ଦ କଥା ହେବା ପରେ ସେ କାହିଁକି ସେ ବଡ଼ ଲୋକ ଭଳି ଦିଶୁଥିବା ଯୁବକର ପ୍ରଶ୍ନର ଉତ୍ତର ଦେଲେ ନାହିଁ, ସେ କଥା ପଚାରିଲା। ସାଧୁ ହସିଲେ ଓ କହିଲେ, ଯିଏ ସମସ୍ତଙ୍କୁ ବୁଦ୍ଧୁ ବୋଲି ଜ୍ଞାନ କରେ, ତାଠୁ ଅଧିକ ବୁଦ୍ଧୁ ଖୁବ୍ କମ୍ ଥିବେ। ସେ ଯୁବକଟି ହେଲା ବୁଦ୍ଧୁ। ମୁଁ ତାକୁ ଯାହା କହିଲେ ବି ସେ ଓଲଟା କରିବ। ତେଣୁ କିଛି କହିବା ଓ ନ କହିବା ଭିତରେ ନ କହିବାଟା ମନ୍ଦ ନୁହେଁ ବୋଲି ମୋର ଧାରଣା ହେଲା। ସାଧୁଙ୍କ ଅନ୍ତର୍ଦୃଷ୍ଟି ତଥା ଦୂରଦୃଷ୍ଟି ଉପରେ ଅବଶ୍ୟ ମାହୁନ୍ତର ଗାଢ଼ ବିଶ୍ୱାସ ଥିଲା। ତଥାପି ତାର କୌତୂହଳ ହେଲା, ଯୁବକ ଯଦି ସାଧୁଙ୍କ କଥା ଭୁଲ ବୁଝିବାର ସମ୍ଭାବନା ଥିଲା, ତେବେ ସେ ନିଜେ ଦେଇଥିବା ନିର୍ଦ୍ଦେଶ ବି ତ ସେ ଭୁଲ ବୁଝିଥାଇପାରେ। ନଈକୂଳ ତାର ଗନ୍ତବ୍ୟ ପଥଠୁ ମୋଟେ ଦୂର ନୁହେଁ। ସେ ହାତୀ ସେଇ ଆଡ଼କୁ ବୁଲେଇ ଦେଲା। ନଈ କୂଳରେ ପହଞ୍ଚୁଣୁ ନ ପହଞ୍ଚୁଣୁ ସେ ଶୁଣିଲା କ୍ରୁଦ୍ଧ ଅଭିଯୋଗ, ଆରେ ହେ ବୁଦ୍ଧୁ ମାହୁନ୍ତ, ତୋ କଥା ଅନୁସାରେ କାମ କରି ମୋର କ'ଣ ହେଲା ଦେଖ। ବିସ୍ମିତ ମାହୁନ୍ତ ଦେଖିଲା ବେଳକୁ ଯୁବକ ବରଗଛରେ ଗୋଟେ ଡାଳ ଧରି ନଈ ଉପରେ ଝୁଲି ହୋଇ ରହିଛି। ତୁ କହିଲୁ ଗଛରୁ ସିଧା ବାଁକୁ ଯିବ। ଆରେ ଗଛ ଚଢ଼ିଲେ ତ ଗଛରୁ ଯିବି। ଚଢ଼ିଲା ବେଳକୁ ଏ ଡାଳ ବଙ୍କା ହୋଇ ନଈ ଉପରକୁ ଢଳିଗଲା। ମୋର ବୁଦ୍ଧି ଅଛି ବୋଲି ସିନା ମୁଁ ଏମିତି ଝୁଲିକି ରହିପାରିଛି, ନହେଲେ ତ କେତେବେଳୁ ପଡ଼ିକି ଭାସି ଯାଆନ୍ତେଣି। ମୋତେ ପହଁରି ବି ଆସେ ନାହିଁ। ଶୁଣ ବୁଦ୍ଧୁ, ହାତୀ ତଳକୁ ଆଣ, ତୋ କାନ୍ଧରେ ଭର ଦେଇ ମୁଁ ଓହ୍ଲେଇବି। ମୁଁ କିଏ ଜାଣିଛୁଟି? ଜମିଦାରଙ୍କ ଜାମାତା। ଯୁବକ ତାର ଦୁରବସ୍ଥାର କୈଫିୟତ ଦେବା ସଙ୍ଗେ ସଙ୍ଗେ ନିଜର ପରିଚୟ ବି ଦେଲା। ଜମିଦାରଙ୍କ ଜାମାତା ଜମିଦାରଙ୍କ ଘରେ ହିଁ ରହିଥାଏ ବୋଲି ମାହୁନ୍ତକୁ ଜଣାଥିଲା। ତେବେ ସେ ପ୍ରାଣୀଟିକୁ ଦେଖିବାର ସୁଯୋଗ ହୋଇନଥିଲା। ମାହୁନ୍ତ ଅଗତ୍ୟା ହାତୀକୁ ନିର୍ଦ୍ଦେଶ ଦେଇ ପାଣି ଭିତରକୁ ନେଇଗଲା। ତେବେ ସେ ଜାମାତାଙ୍କ ପାଦ ଯୋଡ଼ିକ ଧରି ତାଙ୍କୁ ନିଜ କାନ୍ଧରେ ଅବତରଣ କରାଇବାର ସହାୟତା ଦେବା ବେଳକୁ କ'ଣ ହେଲା କେଜାଣି, ହାତୀ ତରକି ଯାଇ କୂଳକୁ ପଳାଇଗଲା। ହୁଏତ ସେ ନଈରେ କୁମ୍ଭୀର ଥିବାର ସମ୍ଭାବନା ଥାଇପାରେ, ନଚେତ୍ ଝୁଲନ୍ତ ଜାମାତା ଭଳି ଅଭାବନୀୟ ଦୃଶ୍ୟ ହଠାତ୍ ତା ଭିତରେ କିଛି ଚମକ ସୃଷ୍ଟି କରିଥିବ। ଫଳରେ ଯୁବକଙ୍କ ପାଦ ଧରି ନଈ ଉପରେ ଝୁଲି ରହିଲା ମାହୁନ୍ତ ବି। ବୁଦ୍ଧୁ, ଅନ୍ୟକୁ ଭୁଲ ବାଟ ଦେଖେଇବୁ, ପୁଣି ନିଜ ହାତୀକୁ ବି ଭୁଲ ବାଟ ଦେଖେଇ ତାକୁ ପଠେଇଦେବୁ, ତାକୁ ରଖିପାରିବୁ ନାହିଁ, ଜାମାତା ମନ୍ତବ୍ୟ ଦେଲା। ଆପଣ ଠିକ୍ କହିଛନ୍ତି ଜୁଆଇଁ ସାନ୍ତେ, ମୁଁ ବୁଦ୍ଧୁ, ମାହୁନ୍ତ ସ୍ୱୀକାରୋକ୍ତି ଦେଲା। ପାଟି କରିକି ଲୋକଙ୍କୁ ଡାକିବା, ଜାମାତା ପ୍ରସ୍ତାବ ଦେଲେ। ଆଜ୍ଞା, ଆମ ଚିତ୍କାର ଶୁଣି ଲୋକମାନେ ଆମେ କୌଣସି ବାଘ ଭାଲୁ କବଳରେ ପଡ଼ିଛୁ ବୋଲି ଭାବିପାରନ୍ତି ଓ ଭୟରେ ନ ଆସିପାରନ୍ତି। ବୁଦ୍ଧୁ ହେଲେ ବି ମୋ ସଂସ୍ପର୍ଶରେ ଆସି ତୋ ଭିତରେ ସାମାନ୍ୟ ବୁଦ୍ଧି ଦେଖାଯାଇଛି। ବେଶ୍, ଚାଲ ତାହେଲେ ଗୀତ ବୋଲିବା, ଲୋକେ ଆକୃଷ୍ଟ ହୋଇ ଆସିବେ। ଆଜ୍ଞା, ମୋତେ ଗୀତ ବୋଲି ଆସେ ନାହିଁ। ହଉ, ମୋତେ ଆସେ। ଦୁଇ ଜଣ ଉସ୍ତାଦ ଶିଖେଇଛନ୍ତି। ଏହା କହି ଜାମାତା ଗୀତ ବୋଲିଲା। ଅସହ୍ୟ ହେବା ସତ୍ତ୍ୱେ ମାହୁନ୍ତ ସେ ରଡ଼ି ସହ୍ୟ କଲା। ଗୀତ ଶେଷ କରି ଜାମାତା କହିଲା, ବୁଦ୍ଧୁ, ତୋତେ ତାଳି ଦେଇ ଆସେନି କି? ଏହା କହୁ କହୁ ସେ ନିଜେ ତାଳି ମାରିଲା ଓ ଦୁହେଁ ନଈରେ ପଡ଼ିଗଲେ।
ମାହୁନ୍ତ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରି ଜାମାତାକୁ କୂଳକୁ ଟାଣିଲା। ଧଇଁ ସହି ହୋଇ ଜାମାତା କହିଲା, ମୋ ସ୍ତ୍ରୀ ଗୋଟେ ଅସଲ ବୁଦ୍ଧୁ। ମୁଁ ତ କୋଠାରେ ରହିବା ଲୋକ, କଳା ଚର୍ଚ୍ଚା କରିବା ଲୋକ। ସେ ବାରମ୍ବାର କହେ ମୁଁ କୁଆଡ଼େ ବାହାରକୁ ନ ଯାଇ କିଛି ଅଭିଜ୍ଞତା ଅର୍ଜନ ନ କରି ବୁଦ୍ଧୁ ବନିଯାଇଛି। ମୋତେ କହି କହି ମୋତେ ମୋ ସଡ଼ୁ ଘରକୁ ପଠାଉଥିଲା। ଯିବାକୁ ହେଲେ ମୁଁ ପାଲିଙ୍କି ଚଢ଼ି ଯିବା କଥା, କିନ୍ତୁ ତା'ର ଜିଦି ମୁଁ ଏକାକୀ ଯିବି, ବାଧା ଅସୁବିଧା ଅତିକ୍ରମ କରିବାକୁ ଶିଖିବି। ବୁଦ୍ଧୁ ମୋତେ ଯଦି ସେ କାମ କରିବାକୁ ହେବ, ତେବେ ଜମିଦାରଙ୍କ ଘର ଜୁଆଇଁ ହୋଇ ରହିଛି କାହିଁକି ପାଇଁ? ମୋତେ ନେଇ ଚାଲ, କୋଠାରେ ଛାଡ଼ି ଆସ। ସେ ବୁଦ୍ଧୁ ସଡ଼ୁ ଘରକୁ ଭେଟିବାର ମୋତେ ଆଦୌ ଆବଶ୍ୟକତା ନାହିଁ। ମାହୁନ୍ତ ଓଦା ସରସର ଜାମାତାକୁ ନେଇ କୋଠାରେ ଛାଡ଼ିଲା। ମନେ ମନେ ସାଧୁଙ୍କୁ ପ୍ରଣାମ କଲା। କାହାଣୀରେ ଯେଉଁ ରାସ୍ତା କଥା କୁହାଯାଇଛି, ତାହା ଆଧ୍ୟାତ୍ମିକ ଲକ୍ଷ୍ୟ ଦିଗର ପଥ। ସେ ପଥର ଅନ୍ୱେଷଣରେ ବହିର୍ଗତ ହୋଇ ଅଜ୍ଞତା ଓ ଅହଙ୍କାର ଦ୍ୱାରା ଚାଳିତ ହେଲେ ବିପଦ ଅନିବାର୍ଯ୍ୟ। ସମାପ୍ତ।